ଇଣ୍ଡିଆନ୍ କରେନ୍ସି ବିଷୟରେ ଅନେକ ପ୍ରକାରର ଫ୍ୟାକ୍ଟସ୍ ଆପଣ ପଢ଼ିଥିବେ ଏବଂ ଇଣ୍ଡିଆନ୍ କରେନ୍ସି ବିଷୟରେ ଅଳ୍ପ ବହୁତ ଜାଣିଥିବେ ମଧ୍ୟ। ଆମେ ସମସ୍ତେ ଜାଣିଛନ୍ତି ଇଣ୍ଡିଆରେ କାଗଜ ନୋଟ୍ର ପ୍ରଚଳନ ହେଉଛି। ଅନେକ ଥର ଏମିତି ହୋଇଥାଏ ଯେ ନୋଟ୍ ଫାଟିଯାଏ କିମ୍ବା ଏତେ ପୁରୁଣା ହୋଇଯାଏ ଯେ ତାକୁ ୟୁଜ୍ କରିବା ମୁସ୍କିଲ ହୋଇପଡ଼େ, ଆଉ ଲୋକମାନେ ବି ଏପରି ନୋଟ୍କୁ ନେବା ପାଇଁ ମନା କରିଦିଅନ୍ତି। ତାପରେ ଏପରି ନୋଟ୍କୁ ଆମେ ବ୍ୟାଙ୍କରେ ବଦଳାଇ ଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଫଟା ଚିରା ନୋଟ୍କୁ ନେଇ ବ୍ୟାଙ୍କ କ'ଣ କରେ? ଯଦି ଏହି ପ୍ରଶ୍ନ କେବେ ଆପଣଙ୍କ ମନରେ ଆସିଥାଏ ତାହେଲେ ଏହାର ସୂଚନା ଆଜି ଆମେ ଆପଣଙ୍କୁ ଦେବୁ ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ କୌଣସି ପ୍ରକାର ଫଟା ନୋଟ୍କୁ ଆପଣ ବଦଳାଇ ପାରିବେ। ଯଦି ସମ୍ପୂର୍ଣ୍ଣ ଭାବେ କୌଣସି ନୋଟ୍ ଫାଟିଯାଇଥାଏ ଏବଂ ଦୁଇ ଭାଗ ହୋଇଯାଇଥାଏ ତାହେଲେ ମଧ୍ୟ ବଦଳାଇ ପାରିବେ। ଯଦି ଫଟା ହୋଇଥିବା ନୋଟ୍ ତିନି ଭାଗ ହୋଇଯାଇଛି ତାହେଲେ ମଧ୍ୟ କୌଣସି ବି ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଏହାକୁ ବଦଳାଇବାର ଅନୁରୋଧ କରିପାରିବେ। କିନ୍ତୁ ଧ୍ୟାନ ରଖିବାକୁ ହେବ ଯେ ନୋଟ୍ର ଅବସ୍ଥା ଯେତେ ଖରାପ ଅବସ୍ଥା ହୋଇଥିବ ସେହି ଅନୁସାରେ ତା'ର ଦାମ୍ ବି ସେହି ଅନୁସାରେ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ 2009 ଏହାକୁ ନେଇ ଅନେକ ସୂଚନା ଦିଆଯାଇଛି। ଯଦି ଆପଣଙ୍କ ପାଖରେ 5, 10, 20 କିମ୍ବା 50 ଏବଂ ଏହା ଦୁଇ ଭାଗ ଠାରୁ ବି ଅଧିକ ଖଣ୍ଡ ହୋଇଥାଏ ତାହେଲେ ଅତି କମ୍ରେ ନୋଟ୍ର 50% ଭାଗ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଏଥିରେ ସମ୍ପୂର୍ଣ୍ଣ ଟଙ୍କା ମାଗଣାରେ ମିଳିବ, ନଚେତ୍ କିଛି ମିଳିବ ନାହିଁ। ଯଦି କୌଣସି ବ୍ୟକ୍ତି ଗୋଟିଏ ଦିନରେ 20 ଅଧିକ ଫଟା ନୋଟ୍ ବଦଳାଇବାକୁ ଚାହାନ୍ତି କିମ୍ବା ନୋଟ୍ର ମୋଟ ମୂଲ୍ୟ 5,000 ଅଧିକ ତାହେଲେ ଏଥିପାଇଁ ଆପଣଙ୍କୁ ଟ୍ରାନ୍ଜାକ୍ସନ୍ ଫିସ୍ ଦେବାକୁ ହେବ। RBI ସେହି ନୋଟ୍ର ପ୍ରଚଳନକୁ ହଟାଇ ଦିଏ ଯାହା ଫାଟିଯାଇଥିବ। ଏହା ସ୍ଥାନରେ ଏପରି ନୋଟ୍ ଛାପିବାର ଅନୁମତି ବି RBI ପାଖରେ ରହିଥାଏ। ପୁରୁଣା ଯୁଗରେ ତ ନୋଟ୍କୁ ଜଳାଇ ଦିଆଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଛୋଟ ଛୋଟ ଖଣ୍ଡ କରି ରିସାଇକଲ୍ କରାଯାଉଛି। ଏହି ନୋଟ୍ରୁ ପୁନର୍ବାର କାଗଜ ଜିନିଷ ତିଆରି କରାଯାଏ ଯାହାକୁ ମାର୍କେଟରେ ବିକ୍ରି ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଅଧିକ ଅପଡେଟ୍ ପାଇଁ ଜଲ୍ଦି କରନ୍ତୁ।